ମୁଁ ସ୍ମାର୍ଟ ମୋବାଇଲ ଫୋନ୍, ମୁଁ ରେଡ଼ିଓ ଖାଇଗଲି, ମୁଁ ବହି, କାଲକୁଲେଟର, ଟର୍ଚ୍ଚ, କ୍ୟାମେରା, ରେକର୍ଡ଼ର ଖାଇଗଲି, ମୁଁ ଚିଠିପତ୍ର, ଗାଁରେ ଖେଳକୁଦ ଗିଳିଦେଲି, ମୁଁ ପିଲାଙ୍କ ପିଲାଦିନ, ଯୁବକଙ୍କ ଯୁବଦିନ ଖାଇଗଲି। ମୋର ଭୋକ ମରିଲାନି ଯେ ଜେଜେ ଜେଜେମାଙ୍କ ଅଜା ଆଈଙ୍କ କାହାଣୀ ବି ଖାଇଗଲି। ମୋ ପିଲାମାନଙ୍କର ପିଲାଦିନ ଖାଇ ଖାଇ ଆହୁରି ମଜବୁତ ହୋଇଗଲିଣି। ତମ ପାଖରେ ଖେଳିଦେବି ଟାଇମ୍ ବି ଛାଡ଼ିବିନି। ନା ମୁଁ ବ୍ୟାୟାମ କରିବାର ଟାଇମ୍ ବି ଆଉ କାର୍ଯ୍ୟ କରିବାର କ୍ଷମତା ଅଧା କରିଦେବି। ଆପଣ କାମ କମ୍ କରିବେ କିନ୍ତୁ ମୋତେ ବେଶୀ ଦେଖିବେ। ମୁଁ ବହୁତ ଛୋଟ କିନ୍ତୁ ବଡ଼ ପରଦା ବାଲା ସିନେମା ହଲ୍କୁ ବି ଖାଇଗଲି। ଜାଣିଛନ୍ତି ମୁଁ ସ୍ମାର୍ଟ ମୋବାଇଲ ଫୋନ୍, ମୁଁ ଦୋକାନ ଓ ରୋଜଗାରକୁ ଖାଇଗଲି। ଲୋକମାନେ ଅନଲାଇନ୍ ସବୁ କିଛି ମଗାଉଛନ୍ତି। ବଜାର ଓ ବ୍ୟାଙ୍କଟା ଲାଗିବ ଖାଲି। ଏମିତି ମୁଁ ଜ୍ଞାନର ଭଣ୍ଡାର। କିନ୍ତୁ ମୋର ବ୍ୟବହାର ସାବଧାନରେ କରନ୍ତୁ, କାହିଁକି ନା ମୁଁ ନିଦ ଚୋରେଇ ନିଏ। ଆଜିକାଲି ଲୋକ ନିଜଠାରୁ ମୋବାଇଲ ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ଆଉ ନିଜ କଥା ମୋତେ ସବୁ କହୁଛନ୍ତି। ଆଉ ସବୁ ମଣିଷର କଥା ମୁଁ ସବୁ ଜାଣିପାରୁଛି, କାହିଁକି ନା ମୁଁ ସ୍ମାର୍ଟ ମୋବାଇଲ ଫୋନ୍। ଆପଣ କେତେ ଘଣ୍ଟା ମୋବାଇଲ ଦେଖୁଛନ୍ତି? ସାଙ୍ଗମାନେ ସେଇ ଲୋକମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍।